ଭାରତ ବନ୍ଦର ପ୍ରଭାବ ରାଇରଙ୍ଗପୁରରେ ଚକ ଅଖ ଜୀବନ ପ୍ରଭାବିତ। ବିଭିନ୍ନ ଶ୍ରମିକ ସଂଗଠନର ମିଳିତ ଆହ୍ୱାନ କ୍ରମେ ଆଜି ଭାରତ ବନ୍ଦ ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ସମେତ ଆଖପାଖ ଅଞ୍ଚଳରେ ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିବା ବେଳେ ଶ୍ରମିକ ସଂଗଠନ ଓ କଂଗ୍ରେସ କର୍ମୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। ପରିବହନ ସେବା ବାଧାପ୍ରାପ୍ତ ହୋଇଛି। ସହରରେ ସକାଳୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜାତୀୟ ରାଜପଥ 220ରେ ମଧ୍ୟ ଟ୍ରକ୍ ଚଳାଚଳ ବନ୍ଦ ରହିଛି। ଏପରିକି ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସହରର ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ପେଟ୍ରୋଲ ପମ୍ପ, ବ୍ୟାଙ୍କ, ସ୍କୁଲ, କଲେଜ ବନ୍ଦ ରହିଛି। ଅଫିସ ଓ କୋର୍ଟ କଚେରୀ ମଧ୍ୟ ପ୍ରଭାବିତ ହୋଇଛି। ଦୋକାନ ବଜାର ପ୍ରାୟତଃ ବନ୍ଦ ରହିଥିବା ବେଳେ କାଁ ଭାଁ କିଛି ସ୍ଥାନରେ ଛୋଟ ଦୋକାନୀମାନେ ଖୋଲିଥିବାର ଦେଖାଯାଇଛି। ଆନ୍ଦୋଳନକାରୀମାନେ ସହରର ବିଭିନ୍ନ ପ୍ରମୁଖ ଛକରେ ଶାନ୍ତିପୂର୍ଣ୍ଣ ଭାବରେ ପିକେଟିଂ କରୁଛନ୍ତି। ବନ୍ଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକଗୁଡ଼ିକରେ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି। ଏହି ବନ୍ଦ ଡାକରାରେ ଶ୍ରମିକ ସଂଗଠନର କର୍ମୀଙ୍କ ସହିତ କଂଗ୍ରେସର ବହୁ ଯୁବକର୍ମୀ ସାମିଲ ହୋଇ ବାଇକ୍ ରାଲି ମାଧ୍ୟମରେ ସହର ସାରା ଚକ୍କର କାଟୁଥିବାର ଦେଖିବାକୁ ମିଳିଛି।